Silk City Radio 88.4 FM. Silk City Radio 88.4 FM. Radio Silk City 88.4 FM. ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଆର୍ ଜେ ରିକି। ଆପଣମାନେ ଶୁଣୁଛନ୍ତି ସିଲ୍କ ସିଟି ରେଡ଼ିଓ 88.4 ଏଫ୍ଏମ୍ରେ। ଆଜିର ବିଶେଷ ଉପସ୍ଥାପନା ହେଉଛି ମୋ ପରିବେଶ ମୋ ଦାୟିତ୍ୱ। ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଆମ ପରିବେଶକୁ ଆମେ କିପରି ଭାବରେ ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା। ତେବେ ଗତକାଲି ଜୁନ୍ 5 ବିଶ୍ୱ ପରିବେଶ ଦିବସ ହେତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ୱାଇଏସ୍ଟି ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଗଞ୍ଜାମର ସାତକୁଟୁଣୀ, ଜଗନ୍ନାଥ ବିହାର ଓ ବକ୍ସିପଲ୍ଲୀରେ ଏହି ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ତେବେ ବନ୍ଧୁ, ଆମେ ପ୍ରଥମେ ସାତକୁଟୁଣୀ ଗ୍ରାମକୁ ଯିବା, ସେଠାରେ କିଭଳି ଭାବରେ ଏହି ବିଶେଷ ଦିନ ପାଳିତ ହୋଇଛି ସେ ବିଷୟରେ ଜାଣିବା। ତେବେ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ସାତକୁଟୁଣୀ ଗ୍ରାମର ଗ୍ରାଉଣ୍ଡ ରିପୋର୍ଟର ଆର୍ ଜେ ଶୁଭ। ତେବେ ଚାଲନ୍ତୁ ଆମେ ପ୍ରଥମେ ସେହି ଗ୍ରାମକୁ ଯିବା ଓ ସେଠାରେ କିଭଳି ଭାବରେ ଏହି ବିଶେଷ ଦିନକୁ ପାଳିତ ହୋଇଛି ସେ ବିଷୟରେ ଜାଣିବା। ନମସ୍କାର, ଧନ୍ୟବାଦ ଆର୍ଜେ ରିକି। ମୁଁ ଆସି ପହଞ୍ଚିଛି ସାତକୁଟୁଣୀ ଗ୍ରାମରେ, ଯାହା ଆଜି ଜଗନ୍ନାଥପୁରଠାରୁ କିଛି ଦୂରରେ ଅବସ୍ଥିତ। ଗ୍ରାମରେ ଆଜି ବିଶ୍ୱ ପରିବେଶ ଦିବସକୁ ନେଇ ୱାଇଏସ୍ଟି ତରଫରୁ ଏକ କ୍ୟାମ୍ପେନ୍ ପ୍ରସ୍ତୁତ ହୋଇଅଛି, ଯେଉଁଥିରେ ଗ୍ରାମର ସରପଞ୍ଚ ମ୍ୟାଡ଼ାମଙ୍କ ସହ ବୁଦ୍ଧିଜୀବୀ ଏବଂ ଗ୍ରାମର କିଛି ମହିଳା ଅଂଶଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଆମ ୱାଇଏସ୍ଟି ମେମ୍ବର କ'ଣ କହୁଛନ୍ତି। ମୋ ନାମ ହେଉଛି ସୁଦୀପ କୁମାର ଚକ୍ରବର୍ତ୍ତୀ। ମୁଁ ଅଛି ଆପଣଙ୍କର project coordinator youth for social ଡେଭଲପମେଣ୍ଟରେ। ତ ଆମର ଯେଉଁ ଆଜି ହେଉଛି ବିଶ୍ୱ ପରିବେଶ ଦିବସ ବା ବିଶ୍ୱ ପର୍ଯ୍ୟାବରଣ ଦିବସ, ସେଇଟା ଆମେ ସାତକୁଟୁଣୀ ଗ୍ରାମ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ପରିସରରେ ପାଳନ କରୁଥିଲୁ। ଖାଲି ପାଳନ କରୁଥିଲୁ ନୁହେଁ, ଆମେ ଏଇ ବିଶ୍ୱ ପର୍ଯ୍ୟାବରଣ ଦିବସରେ ଆମର ଇଏ ଥିଲା କି ଆମେ କ'ଣ କରିବୁ ନା ଗ୍ରାମ ପଞ୍ଚାୟତରେ କିଛି ପ୍ଲାଣ୍ଟେସନ୍ କରିବୁ, ତାଙ୍କର ଯେଉଁ ୱେଷ୍ଟ ସେଗ୍ରିଗେସନ୍ ଅଛି ତା ଉପରେ ଟିକେ ଡିସ୍କସନ୍ କରିବୁ, ଆଉ ଯେଉଁ ଏ ବର୍ଷର ଥିମ୍ ଅଛି ଯେଉଁ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ କି ଯେଉଁ, ତ ସେଇଟା ଆମେ କେମିତି ଗୋଟେ ଗୋଟେ ଛୋଟ ଛୋଟ ଇନିସିଏଟିଭ୍ ନେବୁ ଯେ କି ଆମ ଲାଇଫରୁ ଏମିତି ଗୋଟେ ଆକ୍ଟିଭିଟି ରଖିବୁ ଯେଉଁଥିରେ କି ଆମେ ପ୍ଲାଷ୍ଟିକ୍ ବିଲକୁଲ ବି ୟୁଜ୍ କରିବୁନି। ତ ସେଇ ମେସେଜଟା ଦେବା ପାଇଁ ଆଉ ତାର ଗୋଟେ ଶପଥ ନେବା ପାଇଁ ଆମେ ଏଇ ପ୍ରୋଗ୍ରାମଟେ କରିଥିଲୁ, ଯେଉଁଥିରେ କି ଆମକୁ ସାତକୁଟୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର PRI members ଏବଂ ତାଙ୍କର ଗ୍ରାମବାସୀମାନେ ସମସ୍ତେ ସପୋର୍ଟ କରିଥିଲେ। ଆଉ ଆମେ ଏଇ ପରିସରରେ, ଆପଣଙ୍କର ଗ୍ରାମ ପଞ୍ଚାୟତ ପରିସରରେ ଗଛ ମଧ୍ୟ ଲଗେଇଲୁ ଆଜି ଏଇଠି। ଆଉ ସେଇ ଗଛର ଦାୟିତ୍ୱ ମଧ୍ୟ ଜଣେ ଜଣେ ନେଲୁ ଯେ ନା, ଆମେ ଏଇ ଯେଉଁ ଗଛକୁ ଲଗେଇଛୁ ସେଇ ଗଛର ଦାୟିତ୍ୱ ଯେ ପର୍ଯ୍ୟନ୍ତ ସେ ଗଛ ବଡ଼ ହେଇନି ସେ ପର୍ଯ୍ୟନ୍ତ ମୋର ବୋଲିକି, ମୁଁ ଯେମିତି ମୋ ପରିବାରର ସଦସ୍ୟମାନଙ୍କର ଦାୟିତ୍ୱ ନେଉଛି, ସେଇଭଳିଆ ଏଇ ଯେଉଁ ଅଛି ଗଛଟା ତାର ବି, ସିଏ ମୋର ଗୋଟେ ପରିବାରର ସଦସ୍ୟ, ତାର ବି ମଧ୍ୟ ଦାୟିତ୍ୱ ନେବି। ଏଇଟା ମୋର ଯେଉଁ ପରିବେଶ ପାଇଁ ମୋର କର୍ତ୍ତବ୍ୟ ବୋଲି ଭାବିକି ଆମେ ଆଜି ଏଇ ଇନିସିଏଟିଭଟା ନେଲୁ। ଯେହେତୁ ଦୀର୍ଘ ଦିନ ହେଲା ଏମାନଙ୍କ ସହିତ ଜଡ଼ିତ ଅଛୁ, ତ ଏ ଗାଁରେ ଆମେ ଦେଖୁଛୁ କି ବହୁତ ଲୋକ ସଚେତନ ହେଲେନି। ପୂର୍ବରୁ କ'ଣ କରୁଥିଲେ, ଯେଉଁ ଆମେ ୱେଷ୍ଟ ସେଗ୍ରିଗେସନ୍ କଥା କହୁଛୁ, ଓଦା ଶୁଖିଲା ଅଳିଆକୁ ମିଶେଇକି ପକେଇବା ହଉ, କେଉଁଟା କେଉଁଥିରେ ଆବଶ୍ୟକ ହଉ, ଜାଣିପାରୁନଥିଲେ। ଏବେ ଧୀରେ ଧୀରେ ସେଇ ବିହେଭିଅରରେ ଚେଞ୍ଜ ହେଲାନି। ସେମାନେ ପ୍ଲାଷ୍ଟିକକୁ ଅଲଗା କରୁଛନ୍ତି, ଯେଉଁଗୁଡ଼ାକ ମାଟିରେ ମିଶିଯିବ ତାକୁ ଗୋଟେ ଜାଗାରେ ପକାଉଛନ୍ତି। ତ ସେଇ ସବୁ ଚେଞ୍ଜେସ୍ ହେଲାଣି। ଆହୁରି ବହୁତ ଜିନିଷ ଚେଞ୍ଜେସ୍ ହେବାରେ ବାକି ଅଛି। ଯେମିତିକି ଆମେ ଚିନ୍ତା କରୁଛୁ କି ଏଠି ଯେଉଁ ୱେଷ୍ଟ ସେଗ୍ରିଗେସନ୍ ପାଇଁ ତାଙ୍କର ଡଷ୍ଟବିନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେବଳ ଅଳିଆ ଗାଡ଼ି ସବୁ ଆସିବ, ଅଳିଆ ଗାଡ଼ିକୁ ଆମେ ଡୋର୍ ଟୁ ଡୋର୍ ସିଏ ଗାର୍ବେଜ୍ କଲେକ୍ସନ୍ କରିବ ମଧ୍ୟ କରିବ, ସେ ପ୍ଲାନ୍ ନେକ୍ସଟ ଆମର ଅଛି। ଆମେ ଲାଷ୍ଟ ଇୟର୍ରେ କ'ଣ କରିଥିଲୁ, ଟ୍ରି ପ୍ଲାଣ୍ଟେସନ୍କୁ ନେଇକି ଆମେ ସବୁ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦେବା ସହିତ ତାଙ୍କୁ କହିଥିଲେ ଯେ ତମ ପରିବେଶରେ ଗୋଟେ ଗଛଟେ ଲଗାଅ, ଆଉ ସେଇ ଗଛର ଦାୟିତ୍ୱ ତମ ସଦସ୍ୟ, ତମ ଘରର ସଦସ୍ୟ ଭଳିଆ ନେଇଥାଅ। ଏବଂ ସେଇ ଯେଉଁ ସେମାନଙ୍କୁ କୁହାହେଇଥିଲା କି ତମେ ଯେଉଁ ପାଣି ଦେଉଛ, ଗଛ କେତେ ବଞ୍ଚିଲା, କ'ଣ ହେଲା, ତାର ଟ୍ରାକିଂଟା ଆମେ ଟିକେ ଡିଜିଟାଲ ୱେରେ ନେଉଥିଲୁ କି ତମେ ହ୍ୱାଟ୍ସଆପ୍ରେ ଗୋଟେ କାମ କର କି ଆମକୁ ଗୋଟେ ଫଟୋଟେ ପଠାଅ ଯେ ମୋ ଗଛ ଏତିକି ଦିନ ହେଲା ଏତିକି ବଡ଼ ହେଇଛି, କ'ଣ କରିଛି। ତ ତାର ଟ୍ରାକ୍ ନେଇଥିଲୁ। ଆମେ ଏଠି ପାଖାପାଖି 800ରୁ 900 ଗଛ ଲଗେଇଥିଲୁ ଗ୍ରାମ ପଞ୍ଚାୟତ ସହିତ ମିଶିକି। ତ ଏବେ ପର୍ଯ୍ୟନ୍ତର ହିସାବ ଅନୁସାରେ ଆମର 500ରୁ 600 ଗଛ ବଞ୍ଚିକି ଅଛି ଆଉ ବଡ଼ ହେଇକି ଆପଣ ସାତଗୁଟୁଣି ଗ୍ରାମ ପଞ୍ଚାୟତ ଯେତେବେଳେ ଆସିବେ ତାର ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବା ପାଇଁ ପାଇବେ ଗଛ ଗୁଡ଼ାକ। ଦେଖନ୍ତୁ, ପରିବେଶକୁ ଆପଣଙ୍କର ବିଭିନ୍ନ ପ୍ରକାରର ଗଛ ଦରକାର ହେଉଛି, କିନ୍ତୁ ଆମେ ବିଶେଷ କରି ଏ ପରିବେଶରେ ଯେଉଁ ଗଛ ଗୁଡ଼ାକ ସୁହାଇଲା ଭଳିଆ, ଗଲା ଥର ଯେମିତି ଆମେ ଶିଶୁ ଲଗେଇଥିଲୁ, ତାପରେ ଆମର କେତେକ ଜାଗାରେ ଆମେ ଦେଇଥିଲୁ ତାଙ୍କୁ ଫଳ ଗଛ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଯେମିତି ଆତ ଗଛ ହଉ କି ଆମ୍ବ ଗଛ କେତେ ଗୁଡ଼ାକ ସବୁ ବାଡ଼ିରେ ଲଗେଇବା ପାଇଁ ଦିଆହେଇଥିଲା। ତ ଆମେ ଗୋଟେ ଭେରାଇଟିର ଗଛ ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଗଛ ସବୁ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଆଜି ଯେଉଁ ଗଛ ଲଗା ହେଲା ସେଇଟା ଶିଶୁ ଗଛ ଗୁଡ଼ାକ ଥିଲା। ତ ଆମେ ଆଜି ଯେହେତୁ ତାଙ୍କର କେବଳ ପରିସର ଭିତରେ ଲଗେଇବା ପାଇଁକି 15ଟି ଗଛ ଆଣିଥିଲୁ, ଲଗେଇଲୁ। ତାପରେ ନେକ୍ସଟ ପ୍ରୋସେସରେ ଗଛଟା ଯେହେତୁ ଛୋଟ ଅଛି, ଆଉ ଟିକେ ବଡ଼ ହେବା ପାଇଁ ସମୟ ଲାଗିବ। ଯେତେବେଳେ ବର୍ଷା ଟାଇମ୍ ଆସିବ ସେତେବେଳେ ଆମର ଲଙ୍ଗ ପ୍ରୋସେସରେ ଗଛ ଲାଗେ। ଆଉ ଆପଣ ମଧ୍ୟ ଦେଖିପାରିବେ ତାଙ୍କ ରାସ୍ତା କଡ଼ରେ ଅଲରେଡ଼ି ପ୍ଲାନ୍ କରିକି ଗାତ ଖୋଳି ରଖାହେଇଛି MGNREGA ତରଫରୁ, କେବଳ ଗଛ ଲାଗିବ। ସରପଞ୍ଚ ମ୍ୟାଡ଼ାମ ଏବଂ ବୁଦ୍ଧିଜୀବୀ ପରିବେଶ ଦିବସ ଉପରେ କିଛି ବକ୍ତୃତା ଦେଇଛନ୍ତି ଏବଂ ଗ୍ରାମକୁ ପ୍ଲାଷ୍ଟିକ୍ ଫ୍ରି କରାଇ ସବୁଜ ସୁନ୍ଦର ନିରୋଗ ପରିବେଶ ସୃଷ୍ଟି କରାଇବା ବୋଲି କହିଛନ୍ତି। ପରିବେଶର ସୁରକ୍ଷା ଆମର ସୁରକ୍ଷା କହି ଗ୍ରାମର ସମସ୍ତ ମହିଳାଙ୍କ ସହ ମିଶି ଗଛ ଲଗାଇଛନ୍ତି। ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିଶ୍ୱ ପରିବେଶ ଦିବସ ଅବସରରେ ଏହା ଶପଥ ନେବା କି ଆମେ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବା ଗୋଟିଏ ଗୋଟିଏ ଗଛ ଲଗାଇବା। ତେବେ ଚାଲନ୍ତୁ, ସାତଗୋଟୁଣି ଗ୍ରାମର ଜଣେ ବୁଦ୍ଧିଜୀବୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସହ କଥା ହେବା। ଦେଖନ୍ତୁ, ଆମ ପଞ୍ଚାୟତରେ ଆମେ ବିଶ୍ୱ ପରିବେଶ ଦିବସରେ ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖରେ ଆମେ ପାଳନ କରୁ। ତାର ଉଦ୍ଦେଶ୍ୟ ହେଉଛି ଆମେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପରିବେଶ ବିଗିଡ଼ିବାକୁ ଗଲାଣି, ଆବଶ୍ୟକତା ଅଛି ଲୋକଙ୍କ ମନରେ ଯେମିତି ଜାଗ୍ରତ କରାଇବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ପ୍ଲାଷ୍ଟିକ୍ ବର୍ଜନ କରିବା, ଆଉ ପାନୀୟ ଜଳର ସୁରକ୍ଷିତ ଭାବେ ତାକୁ କେମିତି ବ୍ୟବହାର କରିବା, ଅଳିଆ ଆବର୍ଜନାଠୁ ଦୂରରେ ରହିବା। ପରିବେଶ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ପଞ୍ଚାୟତ ଲେଭେଲରେ SHG ମା, ଆମର PRI member ଏବଂ ସମସ୍ତ ଆମର ଗ୍ରାମବାସୀଙ୍କୁ ନେଇକି ରାଲି ମାଧ୍ୟମରେ ଆମେ ସଚେତନ କରିବାକୁ ଚାହିଁଥାଉ ପ୍ରତ୍ୟେକ ବର୍ଷ। ଆଉ ବୃକ୍ଷରୋପଣ ବି ପ୍ରତିବର୍ଷ ଆମେ ଏ ବର୍ଷ ବି ଯୋଜନା ରଖିଛୁ ଆମେ ପ୍ରାୟ 100ଟି ଗଛ ଲଗାଇବା ପାଇଁ। ସେ 100ଟି ଗଛ ଲଗେଇକିରି ତାର 3 ବର୍ଷ ପର୍ଯ୍ୟନ୍ତ ଆମେ ଯେମିତି ତତ୍ତ୍ୱାବଧାନ ନେଇପାରୁ, ତାପରେ ଆମର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ଫ୍ରି ଭିଲେଜ୍ ବୋଲି ଆମେ ବି ରାଲି କରୁଛୁ ବାରମ୍ବାର। ବର୍ତ୍ତମାନ ପ୍ଲାଷ୍ଟିକ୍ ଫ୍ରିର ଯାହା ଏବେ କିଛି ପରିମାଣରେ ଗୋଟେ କମିଛି, ତଥାପି ଆମକୁ ଆଗାମୀ ଦିନରେ ଆହୁରି ସଚେତନ ହେବାକୁ ପଡ଼ିବ। ଯେହେତୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଜିନିଷ ସବୁ ଆସୁଛି, ବଜାରରେ ମିଳୁଛି, ତାକୁ ଯେଉଁ ପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ, ସରକାରୀ ଭାବେ ଯେଉଁ ପର୍ଯ୍ୟନ୍ତ ସେଗୁଡ଼ିକୁ ବ୍ୟାନ୍ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମେ ସେଥିରେ ଟିକେ ସକ୍ସେସ୍ ହେବାର ଆମର ଟିକେ କମି ରହିଯିବ। ତେଣୁକରି ସରକାରଙ୍କୁ ବି ମୁଁ ନିବେଦନ କରୁଛି, ଆଗାମୀ ଦିନରେ ଯେତେ ସବୁ ପ୍ଲାଷ୍ଟିକ୍ ଦ୍ୱାରା ଯାହା ସବୁ ପ୍ରଡ଼କ୍ଟ ଆସୁଛି ସେ ସବୁ ବ୍ୟାନ୍ କରିକିରି ଆମର ଯେଉଁଟା ଲୋ ଗ୍ରେଡ଼ର ପ୍ଲାଷ୍ଟିକ୍, ଯେଉଁଟାକି ଆମର ଭୂମିରେ ମିଶି ଯାଇପାରେ, ସେ ପ୍ରକାର ବ୍ୟବହାର କରିବା ପାଇଁ ଆମେ ସଚେତନ କରୁ। ମାନେ ଆମ ସହିତ ତ ୟଥ୍ ମାନେ ପ୍ରାୟ 3-4 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଜନ ସଚେତନତା କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି। ସେମାନେ ବି ଆଗେଇ ଆସୁଛନ୍ତି ଯେଉଁଟାକି ଲୋକଙ୍କୁ ସଚେତନ କରାଇବା ପାଇଁ। ଆଉ ତା ବ୍ୟତୀତ ଆମ ପାଖରେ ଆଉ ତ କିଛି ନାହିଁ। ଲୋକଙ୍କୁ ସଚେତନ କରି ହିଁ ଆମେ ତାକୁ ପ୍ଲାଷ୍ଟିକକୁ ଆମେ ଦୂରେଇ ପାରିବା। ଆମେ ସମସ୍ତେ ନିଜ ମାଆଙ୍କ ନାମରେ ଗୋଟିଏ ଗଛ ଲଗାଇବା। ମାଆଙ୍କୁ ଯେମିତି ସ୍ନେହ ଆଦର କରୁଛେ, ଠିକ୍ ସେହିପରି ଗୋଟିଏ ଗଛକୁ ସ୍ନେହ ଆଦର ଦେଇ ଛୋଟରୁ ବଡ଼ କରାଇବା। ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ଜେନା, ମୁଁ ବାଲେଶ୍ୱରରୁ ଆସିଛି। ଆମର ଯେଉଁ ଅଛି ଆମର ଯେଉଁ ଅର୍ଗାନାଇଜେସନ୍ YSD, youth for social development, ତ ଆମେ ଆସିଥିଲୁ ୱାନ୍ ମନ୍ଥର ଇଣ୍ଟର୍ନସିପ୍ ପାଇଁ। ଆଜି ହେଉଛି ଯେଉଁ ଜୁନ୍ 5 ତାରିଖ, ୱାର୍ଲଡ ଏନଭାରମେଣ୍ଟ ଡେ। ତ ଆଜି ଆମେ ଆସିକି ପହଞ୍ଚିଲୁ ସାତକୁଟୁଣି ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରେ ଆସିକି ସରପଞ୍ଚଙ୍କ ସହିତ କିଛି ମାନେ ଗଛ ପୋତିଥିଲୁ। ଆଉ କିଛି ଯେଉଁ ମହିଳାମାନେ ଅଛି ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ, କିଛି ବକ୍ତବ୍ୟ ଦେଇଥିଲୁ। ବକ୍ତବ୍ୟରେ କହିଥିଲୁ ଯେ ମାନେ ଯେମିତି ଆମେ କ'ଣ ଗୋଟେ ପରିବାରରେ ଯେମିତି ଆମେ ଘର ଲୋକଙ୍କୁ ଯେମିତି ଭଲ ପାଉଛେ, ସେମିତି ସମସ୍ତେ ଗଛ ଲଗାନ୍ତୁ। ପୁରା ଯତ୍ନ ନିଅନ୍ତୁ, ଯେମିତି ଘର ଲୋକଙ୍କର ଯେମିତି ଯତ୍ନ ନେଉଛନ୍ତି, ନିଜ ମାଆଙ୍କର ଯେମିତି ମାନେ ଭଲ ପାଉଛନ୍ତି, ଯତ୍ନ ନେଉଛନ୍ତି, ଠିକ୍ ସେଇଭଳି ଗୋଟେ ଗଛ ଲଗାନ୍ତୁ। ତା ସହିତ ବି ଗଛର ଯତ୍ନ ନିଅନ୍ତୁ ଠିକ୍, ମାନେ ଯେମିତି ସେଟା ସେ ବଢ଼ିପାରିବ ଗଛଟା। ଏତିକି ଥିଲା ମୋ ମେସେଜ୍। ତେବେ ଚାଲନ୍ତୁ ଶ୍ରୋତା ବନ୍ଧୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ସାତଗୁଟୁଣୀ ଗ୍ରାମର ସରପଞ୍ଚ ମ୍ୟାଡ଼ାମ୍। ଚାଲନ୍ତୁ ସେ ପରିବେଶ ଦିବସ ଉପରେ କ'ଣ କହୁଛନ୍ତି, ସେଇଟା ଶୁଣିବା। ଆଜି ତ ହେଉଛି ବିଶ୍ୱ ପରିବେଶ ଦିବସ। ତ ଆମେ ଆମର ସାତକୁଟୁଣୀ ପଞ୍ଚାୟତରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ ପ୍ରକ୍ରିୟାରେ ଆମେ ସମସ୍ତ ମହିଳାମାନଙ୍କୁ ଆଣିକି ଆମେ ବୃକ୍ଷରୋପଣ କରୁଛୁ, ଯାହାଦ୍ୱାରା କି ଆଜିର ଯେଉଁ ସମାଜରେ ବୃକ୍ଷର ଅଭାବ ଅଛି, ଯାହାଦ୍ୱାରା ଲୋକଙ୍କର ମାନେ ବଞ୍ଚିବାର ମଧ୍ୟ ବହୁତ କଷ୍ଟ। ସେଥିପାଇଁ ଆମେ ସମସ୍ତେ ସଚେତନ କରୁଛୁ ଯେ ଆମର ଯେଉଁ ସରକାର ଯେଉଁ ନିୟମ କାଢ଼ିଛନ୍ତି କି "ଏକ ପେଡ଼ ମା କେ ନାମ", ଆମେ ଯେଭଳି ଭାବେ ମାକୁ ଭଲ ପାଉଛନ୍ତି, ସେଇଭଳି ଭାବେ ଆମେ ମଧ୍ୟ ଆମର ଜନ୍ମଦିନ ହଉ ବା ଆମର ଯେକୌଣସି ଗୋଟେ ଭଲ ଦିନରେ ଆମେ ଗୋଟେ ଗଛ ଲଗେଇବା ଆଉ ତାକୁ ଆମେ ଏମିତି ଯତ୍ନ ନେବା, ଆମେ ଯେମିତି ଆମ ମାକୁ ଭଲ ପାଉଛନ୍ତି ସେଇଭଳି ଆମେ ଯତ୍ନ ନେଇକି ବଡ଼ କରିବା, ଯାହାଦ୍ୱାରା ଆମ ପରିବେଶ ସ୍ୱଚ୍ଛତା ରଖିବା। ଆଉ ଗଛ ଲଗେଇଲେ ମଧ୍ୟ ଅମ୍ଳଜାନର ଅଭାବ ହେବନି ଆଉ ଲୋକେମାନେ ଭବିଷ୍ୟତରେ ଆଉ କିଛି ଅସୁବିଧା ହେବନି। ତ ସେଥିପାଇଁ ଆମେ ସମସ୍ତେ ସଚେତନ କରୁଛୁ। ଆଜି ଆମର ପଞ୍ଚାୟତରେ ଆମେ ପରିବେଶ ଦିବସ ପାଳନ କଲୁ। ଆମେ ଆମ ପଞ୍ଚାୟତରେ ସାତକୁଣ୍ଡ ଭିତରେ ଆମେ ମାନେ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଯେ ପ୍ଲାଷ୍ଟିକ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଯାହାଦ୍ୱାରା ପ୍ଲାଷ୍ଟିକ ୟୁଜ୍ କଲେ ସିଏ ମାଟିରେ ମିଶିବ ନାହିଁ। ଆଉ ସେଇଟା କ'ଣ ଯଦି ମାନେ ଆମେ କୋଉଠି ପୋଡ଼ିବା, ତାହା ମଧ୍ୟ ତାର ଧୂଆଁରେ କ୍ୟାନ୍ସର ହେବାର ସମ୍ଭାବନା। ସେଥିପାଇଁ ସମସ୍ତେ କ'ଣ କର, ପ୍ଲାଷ୍ଟିକ ଘରେ ରଖ, ଗୋଟେ ଜାଗା କରି ତାକୁ ଆଣିକି ଆମ ପଞ୍ଚାୟତରେ ଦିଅ। ତମର ଯାହା ସେଇଟାରେ ମାନେ କ'ଣ ଦାମ, ଆମେ ତାକୁ ଦେବୁ। ଏ ପ୍ରକାର ଆମେ ଯୋଜନା କରୁଛୁ। ଆଉ ଯାହାଦ୍ୱାରା ଆମ ପଞ୍ଚାୟତ ଏବେ ଟିକେ ପ୍ଲାଷ୍ଟିକ କମ୍ ୟୁଜ୍ ହେଉଛି। ତ ଆଗାମୀ ଦିନରେ ଭାବୁଛୁ ଆମେ ପ୍ଲାଷ୍ଟିକ ଆଉ ୟୁଜ୍ ହେବନି। ମାନେ କ'ଣ ଯେ ଡଷ୍ଟବିନ୍ ହିଁ ପକାଉଛନ୍ତି, ଏପଟ ସେପଟ ନ ପକେଇକି ଇଏ କରୁଛନ୍ତି। ଆଉ ଗଛ ମଧ୍ୟ ସମସ୍ତେ ଲଗାଉଛନ୍ତି, ମାନେ କାହାର ବାର୍ଥଡେ ହଉ କିମ୍ବା କ'ଣ ଅକେଜନ୍ ହେଲେ, ତ ଯାହା ବି ସଚେତନ ହେଇଛନ୍ତି। ପରିଶେଷରେ "ରହିଲେ ବନ ବଞ୍ଚିବେ ଜନ" ଏହି ସ୍ଲୋଗାନ ଦେଇ ସେ କ୍ୟାମ୍ପେନ୍କୁ ସଫଳ କରାଇଛନ୍ତି। ଧନ୍ୟବାଦ। ରହିଲେ ବନ, ରହିଲେ ବନ, ରହିଲେ ବନ, ରହିଲେ ବନ। ତେବେ ଶ୍ରୋତା ବନ୍ଧୁ, ଆପଣମାନେ ତ ବର୍ତ୍ତମାନ ଶୁଣୁଥିଲେ ସାତକୁଟୁଣୀ ଗ୍ରାମରୁ କିଭଳି ଭାବରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ବର୍ତ୍ତମାନ ଆମ ସହିତ ଜଗନ୍ନାଥ ବିହାରର ଗ୍ରାଉଣ୍ଡ ରିପୋର୍ଟର ଆର୍ଜେ ଅଙ୍କିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ସେଠାରେ କିଭଳି ଭାବରେ ପାଳିତ ହେଉଛି, ସେ ବିଷୟରେ ଜାଣିବା। ନମସ୍କାର, ମୁଁ ଆର୍ଜେ ଅଙ୍କିତ ଆଉ ମୁଁ ବର୍ତ୍ତମାନ ଜଗନ୍ନାଥ ବିହାରର ଅଙ୍ଗନବାଡ଼ି ଅଫିସରେ ଉପସ୍ଥିତ ଅଛି, ଯେଉଁଥିରେ ଆଜି ବିଶ୍ୱ ପରିବେଶ ଦିବସ ଅତ୍ୟନ୍ତ ଉତ୍ସାହ ଏବଂ ଜନସାଧାରଣଙ୍କର ଅଂଶଗ୍ରହଣ ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ୟୁଥ୍ ଫର୍ ସୋଶାଲ ଡେଭଲପମେଣ୍ଟର ପ୍ରୋଜେକ୍ଟ କୋଅର୍ଡିନେଟର ସୁଦୀପ କୁମାର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି "Putting an end to plastic pollution" ଏବଂ ସଚେତନା ବୃଦ୍ଧି ଆଉ ସାମୂହିକ କାର୍ଯ୍ୟକୁ ଉତ୍ସାହିତ କରିବା ଉପରେ ଧ୍ୟାନ ଦିଆଯାଇଛି। ୱାଇଏସ୍ଟି କୋଅର୍ଡିନେଟର ଏବଂ ସ୍ଥାନୀୟ ଭଲେଣ୍ଟିୟର ସହିତ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏକ ଟ୍ରି ପ୍ଲାଣ୍ଟେସନ ଡ୍ରାଇଭ୍ ଚାଲିଛି, ଯୋଉଠି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ କ୍ୟାମ୍ପସରେ ପ୍ଲାଣ୍ଟେସନ କରିଛନ୍ତି। କିଛି ସମୟ ପୂର୍ବରୁ ପ୍ଲାଷ୍ଟିକ ରିସାଇକ୍ଲିଂ ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଏକ ଆୱାରନେସ୍ ସେସନ ଅନୁଷ୍ଠିତ ହୋଇଥିଲା, ଯୋଉଠି ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକର ହାର୍ମଫୁଲ ଇଫେକ୍ଟ ଏବଂ ଲାଇଫଷ୍ଟାଇଲ ଚେଞ୍ଜେସ୍ ଉପରେ କିପରି ଏକ ବଡ଼ ଆଉ ଛୋଟ ପରିବର୍ତ୍ତନ ଆଣିପାରିବେ, ସେ ବିଷୟରେ ଶିକ୍ଷା ପାଇବା ସହିତ ଛାତ୍ରଛାତ୍ରୀମାନେ ସଚେତନ ହୋଇଥିଲେ। ତା ସହିତ ଛାତ୍ରଛାତ୍ରୀମାନେ ଏନଭାରମେଣ୍ଟାଲ ଥିମ୍ ଉପରେ ଚିତ୍ର ଆଉ ପୋଷ୍ଟର ମଧ୍ୟ ତିଆରି କରିଥିଲେ। ଏଠାକାର ଆଟମୋସ୍ଫିୟର ଏକ ଦୃଢ଼ ଭାବନା ସହିତ ଏହି କାର୍ଯ୍ୟକ୍ରମ ଶିକ୍ଷାଗତ ଆଉ ଆକ୍ସନ ଓରିଏଣ୍ଟେଡ୍ ହେଇଥିଲା। ୟୁଥ୍ ମାନଙ୍କୁ ପରିବେଶ ପ୍ରତି ଚିନ୍ତା କରିବା ଏବଂ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଛି। ନମସ୍କାର, ମୁଁ ଶ୍ରୀ ଶତପଥୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ୟୁନିଭର୍ସିଟି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଅଛି। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆଜିର ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ଆମ ପରିବେଶକୁ ସୁସ୍ଥ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଇବା, ଗଛ କାଟିବା ନାହିଁ। ଗଛ କାଟିବା ଦ୍ୱାରା ବୃଷ୍ଟିପାତର ପରିମାଣ ମଧ୍ୟ କମିଯାଇଥାଏ ଏବଂ ଗରମ ମଧ୍ୟ ବହୁତ ହୋଇଥାଏ। ତେଣୁ ଆମେ ଗଛ କାଟିବା ହ୍ରାସ କରିବା ଏବଂ ଗଛ ଲଗାଇବା ବୃଦ୍ଧି କରିବା। ଆମେ ପରିବେଶ, ଆମ ସ୍କୁଲ ପରିବେଶକୁ ସଫା ରଖୁ ଏବଂ ଗଛ ଲଗାଉ। ଖାଲି ଗଛ ଲଗେଇଦେଲେ ତ, ତାକୁ ଜଳ ଦେଇ, ତାକୁ ବିଭିନ୍ନ ପ୍ରକାର ଖତ ଦେଇକି ତାକୁ ମାନେ ବୃଦ୍ଧି କରିବା ଦରକାର। ଆଜିର ଏହି ଦିବସ ଉପଲକ୍ଷେ ସମସ୍ତେ ନିଜେ ନିଜେ ଗୋଟିଏ ଗଛ ଲଗାନ୍ତୁ ଏବଂ ଗଛ କାଟନ୍ତୁ ନାହିଁ ଏବଂ ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ନମସ୍କାର, ମୁଁ ସୋନାଲିସା ସେଠୀ। ମୋର ଘର ଭଞ୍ଜନଗର। ମୁଁ ବିଏସ୍ସି ଫିଜିଓଥେରାପି କରୁଛି କଳାମଞ୍ଚ ଟେକ୍ନୋଲୋଜିରେ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ମାନେ ଗଛ ଲତାକୁ କେମିତି ସୁରକ୍ଷା ରଖିବା ଏବଂ ଗଛ ଆମକୁ ଅମ୍ଳଜାନ ଦିଏ। ପରିବା ଦିଏ, ଆମକୁ ଠିକ୍ ଠାକ୍ ରଖେ। ତେଣୁ ଆମେ ବି ଗଛର କେୟାର କରିବା ଦରକାର। ଆଉ ପ୍ଲାଷ୍ଟିକ ଏସବୁ ଡଷ୍ଟବିନରେ ପକେଇବା, ବାହାରେ ଇଆଡ଼େ ସିଆଡ଼େ ପକେଇବାନି। ପକେଇଲେ ବହୁତ ପଲ୍ୟୁସନ୍ ହବ ସେଥିପାଇଁ। ଆଉ ଆମର ମାନେ କ୍ଲିନ୍ କରିବା ପାଇଁ, ଗ୍ରାଉଣ୍ଡ କ୍ଲିନ୍ କରିବା ପାଇଁ ଲାଗିଛନ୍ତି। ପ୍ଲାଷ୍ଟିକ ପାଇଁ ଅଲଗା ଅଲଗା ଡଷ୍ଟବିନ୍ ଥାଉଛି, ଡଷ୍ଟବିନ୍ ନେଇ ପକେଇ। ଏବେ ଯୋଉ ପଲିଥିନ୍ ୟୁଜ୍ କରୁଛନ୍ତି ନା, ସେଟା ଡଷ୍ଟବିନ୍ ଫୋପାଡ଼ିବା କଥା, ଲେକିନ୍ ଇଆଡ଼େ ସିଆଡ଼େ ଫୋପାଡ଼ି ଦଉଛନ୍ତି। ଯୋଉ ମାନେ ଆସୁଛି ମ୍ୟୁନିସିପାଲିଟି ଗାଡ଼ି, ସେଥିରେ ଦେଇଦେବା। ତେବେ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜଗନ୍ନାଥ ବିହାରରୁ ବିଶ୍ୱ ପରିବେଶ ଦିବସର ପାଳନ ଉତ୍ସବ। ଏବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବକ୍ସିପଲ୍ଲୀର ଗ୍ରାଉଣ୍ଡ ରିପୋର୍ଟର ଆର୍ ଜେ ସୁନନ୍ଦା। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ସେହି ଜାଗାକୁ ଯିବା ଆଉ ସେଠାରେ କିଭଳି ଭାବରେ ବିଶ୍ୱ ପରିବେଶ ଦିବସ ପାଳିତ ହେଉଛି। ଧନ୍ୟବାଦ ଆର୍ଜେ ରିକି। ମୁଁ ଆସି ପହଞ୍ଚିଛି ଗୋପାଳପୁର ନିକଟସ୍ଥ ବକ୍ସିପଲ୍ଲୀ ଗ୍ରାମରେ। ଗ୍ରାମରେ ଆଜି ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି, ଯାହା ପରିବେଶ ସୁରକ୍ଷା ଉପରେ କରାଯାଇଅଛି। ତ ଚାଲନ୍ତୁ ଶୁଣିବା ସେହି ଗ୍ରାମର ଛାତ୍ରଛାତ୍ରୀମାନଙ୍କ ଠାରୁ ସେମାନଙ୍କ ମତାମତ କ'ଣ। ନମସ୍କାର ମ୍ୟାମ୍, ମୋର ନାମ ହେଉଛି ପ୍ରିୟଙ୍କା ବାୟକ ଏବଂ ଆଜିର ଏହି ବିଶ୍ୱ ପରିବେଶ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ଜୀବଜନ୍ତୁ, ଗଛଲତା ଏବଂ ବସ୍ତୁ ବା ପଦାର୍ଥକୁ ପରିବେଶ ବୋଲି କୁହାଯାଉଛି। ପରିବେଶର ପ୍ରଦୂଷଣରେ ପ୍ରଥମେ ତ ଆସୁଛି ଶିଳ୍ପ ଏବଂ କାରଖାନା, ଯେଉଁଠାରେ କି ସେଇଠାରୁ ନିର୍ଗତ ହେଉଥିବା ଧୂଆଁ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ବହୁତ ପରିମାଣରେ ବଢ଼ୁଛି ଏବଂ ତା ଦ୍ୱାରା ଓଜନ ଲେୟରରେ ହୋଲ୍ ଗୁଡ଼ାକ ଆସୁଛି। ହୋଲ୍ ଗୁଡ଼ାକ ଆସିବା ଦ୍ୱାରା ଗ୍ରୀଷ୍ମ ଯାହାକି ଖରା ଆମକୁ ପୁରା ଡାଇରେକ୍ଟ ପଡ଼ୁଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଖରାପ। ଏବଂ ଆଉ ଗୋଟେ ହେଉଛି ଜଳ ପ୍ରଦୂଷଣ। ଜଳରେ କହିବାକୁ ଗଲେ ଲୋକମାନେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଯେଉଁ ୟୁଜ୍ କରନ୍ତି, ସେ ଜଳ ଭିତରେ ପକାଇ ଦିଅନ୍ତି, ଯାହାଦ୍ୱାରା ଆମର ନିଜକୁ ହିଁ କ୍ଷତି ହେଉଛି। ଆଉ ଗୋଟେ ହେଉଛି ଶବ୍ଦ ପ୍ରଦୂଷଣ, ଯେଉଁଟାରେ କି ଲୋକମାନେ ଯେଉଁ ଯେକୌଣସି ଯାନବାହନ ହଉ, ନିଜର ସୁବିଧା, ନିଜ ଦରକାର ଟାଇମ୍ରେ ସେଇଟା ୟୁଜ୍ କରିବା କଥା, ଯେଉଁଟାକି କି ସେ ୟୁଜ୍ କରିବାକୁ ନେଇକି ଦରକାର ବି ନଥାଏ, ସେତେବେଳେ ବି ୟୁଜ୍ କରନ୍ତି, ଯେଉଁଟାକି କି ନଏଜ୍ ପଲ୍ୟୁସନ୍ ଅଧିକ ହେଉଛି ଏବଂ ସେଥିରୁ ବି ବାହାରୁଥିବା ଧୂଆଁ ଗୁଡ଼ାକ ବାୟୁ ପ୍ରଦୂଷଣ ହେଇଥାଉଛି। ଆମ ଅଞ୍ଚଳରେ ତ ବେଶୀ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବହୁତ ୟୁଜ୍ କରିବାର ଦେଖୁଛି ଲୋକମାନଙ୍କୁ ଏବଂ ଜଳକୁ ନିୟମିତ ଭାବରେ ୟୁଜ୍ କରୁନାହାନ୍ତି। ଆଉ ବିଦ୍ୟୁତକୁ ବି ଦରକାର ନଥିବା ଟାଇମ୍ରେ ବି ବିଦ୍ୟୁତ ଏମିତି ଫ୍ୟାନ୍ ଗୁଡ଼ାକ ଲଗେଇକି ଛାଡ଼ି ଦିଅନ୍ତି ଘରେ। ଆଜିକା ସମାଜରେ କେଉଁ ପ୍ରଦୂଷଣ ଅଧିକ ମାତ୍ରାରେ ହେଉଛି? ଜଳ ପ୍ରଦୂଷଣ ହେଉଛି ଏବଂ ବାୟୁ ପ୍ରଦୂଷଣ ଅଧିକା ହେଉଛି। ତମେ ସମାଜକୁ କ'ଣ ମେସେଜ ଦେଇପାରିବ ଏଇସବୁ ପ୍ରଦୂଷଣରୁ କେମିତି ରଖିବା ପାଇଁ? ମୁଁ ସମାଜକୁ ଏହା ମେସେଜ ଦେବାକୁ ଚାହୁଁଛି କି ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ ଏବଂ ଜଳକୁ ନିୟମିତ ଭାବରେ ୟୁଜ୍ କରନ୍ତୁ, ବିଦ୍ୟୁତକୁ ବି ନିୟମିତ ଭାବରେ ୟୁଜ୍ କରନ୍ତୁ। ନମସ୍କାର ମ୍ୟାମ୍, ମୁଁ ରୁଦ୍ର ବାୟକ କହୁଥିଲି। ଆମର ଗଞ୍ଜାମ ଅଞ୍ଚଳରେ ବ୍ରହ୍ମପୁର ରହୁଥିବା ଗୋପାଳପୁରରେ ମୁଁ ବସବାସ କରେ। ମୁଁ ଗୋପାଳପୁର କଲେଜରେ ଡିଗ୍ରୀ କରେ, ଆଇଏଫଏମ୍ ଅନର୍ସ। ଦେଖନ୍ତୁ ମ୍ୟାମ୍, ଆମର ଯେଉଁ ପରିବେଶ ରହିଛି, ପରିବେଶ ମାନେ ଆମ ଯାହା ବି ଚାରିପାର୍ଶ୍ୱରେ, ଯେମିତି ଆମର ବନ ଜଙ୍ଗଲ ହେଇଗଲା, ତାପରେ ଯାହା ବି ଜୀବନ ଯାପନ ଯେତିକି ସବୁ, ଆମେ ତାଙ୍କୁ ପରିବେଶ ଗଣିତ କରୁ। ପରିବେଶ ଯଦି ପ୍ରଦୂଷଣ ହେଉଛି, ତାହେଲେ ବନ ଉପରେ ବି, ମାନେ ଆମର ଯେମିତି ଡିଫରେଷ୍ଟ୍ରେସନ୍ ହେଇଗଲା, ତାପରେ ଲୋକମାନଙ୍କ ସୁବିଧା ପାଇଁ ଯାହା ବି କାଟାକଟି କରନ୍ତି, ତାପରେ ଆମର ଯେଉଁ ମିଥେନ୍ ଗ୍ୟାସ୍ ଏଯାକ ଯେଉଁ ପ୍ରଡ୍ୟୁସ୍ ହୁଏ କାରଖାନା ଦ୍ୱାରା, ତ ସେଇ ଦ୍ୱାରା ଜଙ୍ଗଲକୁ ବହୁତ ଆଫେକ୍ଟ ହୁଏ, ଯେଉଁଟାକି ଆମକୁ ବହୁତ ୟୁଜଫୁଲ୍ ଜଙ୍ଗଲ ତରଫରୁ, ଯେମିତିକି ତାଙ୍କେ ଅକ୍ସିଜେନ୍ ଏଇ ଯାକ ସବୁ ପ୍ରୋଭାଇଡ଼ କରନ୍ତି। ତ ଯଦି ଜଙ୍ଗଲ ଯଦି ନଷ୍ଟ ହେଉଛି, ତ ଆମର ପରିବେଶ ପ୍ରଦୂଷଣ ହେବାଟା ସ୍ୱାଭାବିକ। ଆମର କାରଖାନା ଦ୍ୱାରା ଯେମିତି ବାୟୁ ପ୍ରଦୂଷଣ, ତାପରେ ଜଳ ପ୍ରଦୂଷଣ ଆଉ ମୋଟର ସାଇକେଲ ଏଇ ଯାକ ସବୁ ନଏଜ୍ ପଲ୍ୟୁସନ୍ ଏଇ ଯାକ ବି ହୁଏ। ଯେମିତି ଆମର ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି ଲୋକମାନେ, ତ ସେ ଦ୍ୱାରା ମାନେ ପ୍ଲାଷ୍ଟିକ୍ ଏତେ ମାନେ ଆମର ଜମି ସହିତ ମିଳିତ ନଥାଏ, ସେ ମିଶି ପାରେନି। ତ ସେଇଟା ରହିକି ବହୁତ ପ୍ରଦୂଷଣ କରେ ଆମର ଲ୍ୟାଣ୍ଡରେ, ଯେମିତି ଭୂମି ଇଏରେ। ଆଉ ଯାହା ବି କାରଖାନା ଦ୍ୱାରା କେମିକାଲ ଏଇ ଯାକ ଯୋଉ ବାହାରେ, ମାନେ ଜଳରେ ବାହାଇ ଦିଅନ୍ତି, ତ ସେଇ ଦ୍ୱାରା ଜଳ ପ୍ରଦୂଷଣ ବି ହୁଏ। ମୁଁ ମେସେଜ ଦେବାକୁ ଚାହୁଁଛି କି ଲୋକମାନେ ଯେତେ ହେଇପାରିବ ଡଷ୍ଟବିନ୍ ୟୁଜ୍ କରନ୍ତୁ ଆଉ ପଲିଥିନ୍, ଯେହେତୁ ସେଇଟା ପ୍ଲାଷ୍ଟିକ୍ ତ ସେଇଟା ଟିକେ କମ୍ ବ୍ୟବହାର କରିବା ଜରୁରୀ। ଆଉ ଆମ ଯୋଉ ଡିଫରେଷ୍ଟେସନ ହେଉଛି, ତ ସେଇଟାକୁ ରୋକିବା ପାଇଁ ଆମେ ଗୋଟେ ଗୋଟେ ଗଛ ଲଗେଇ ପାରିବା। ପରିବେଶ ପ୍ରଦୂଷଣ କେଉଁ କେଉଁ ମାଧ୍ୟମରେ ହେଉଛି ଓ ପରିବେଶର ସୁରକ୍ଷା ନିମନ୍ତେ କ'ଣ କ'ଣ କଲେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଗ୍ରାମର ମୁଖ୍ୟ ସରପଞ୍ଚ ସାର୍, ଅଙ୍ଗନବାଡ଼ି କର୍ମଚାରୀ ଦିଦି, ଯୁବକମାନେ, ବାଳିକା ଓ ମହିଳାମାନେ ମିଶି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ତ ଚାଲନ୍ତୁ ଶୁଣିବା, ୟୁନିସେଫ୍ ୱାଇଏସ୍ଡି ତରଫରୁ ବ୍ଲକ କୋଅର୍ଡିନେଟର ସାର୍ ଅଛନ୍ତି, ତାଙ୍କର ମତାମତ କ'ଣ? ନମସ୍କାର, ମୋ ନାଁ ହେଉଛି ଆଲୋକ କୁମାର ନାୟକ। ୟୁନିସେଫ୍ ୱାଇଏସ୍ଡି ତରଫରୁ, ଏନ୍ଜିଓ ତରଫରୁ ମୁଁ ବ୍ଲକ କୋଅର୍ଡିନେଟର ହିସାବରେ ଆମର ରଙ୍ଗେଇଲୁଣ୍ଡା ବ୍ଲକରେ ୱାସ୍ ପ୍ରୋଜେକ୍ଟରେ, ଯେଉଁଟାକି ୱାଟର ସାନିଟେସନ୍ ଉପରେ କାମ କରୁ, ପ୍ରୋଜେକ୍ଟରେ କାମ କରୁଛେ। ଆଜିକା ପରିବେଶ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରର ମାନେ ବାୟୁମଣ୍ଡଳ ଦୂଷିତ କରିବାର ବହୁତ ବିଭିନ୍ନ କାରଣ ଅଛି। ପ୍ରଥମତଃ ଜଳ, ଆଉ ଆମେ ଆଗରୁ ଶୁଦ୍ଧ ଜଳ ଏବେ ମିଳୁନାହିଁ। ବାୟୁମଣ୍ଡଳ ଦୂଷିତ ହେବାର ଦ୍ୱିତୀୟ କାରଣ ହେଉଛି ଅଧିକ ମାତ୍ରାରେ ଯାନବାହନ ଆଉ ଅଧିକ ମାତ୍ରାରେ ଗଛ, ଘର, ମାନେ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ସେଇ ମାତ୍ରାରେ ଲୋକମାନେ ଜଙ୍ଗଲ କାଟୁଛନ୍ତି, ଘର ତିଆରି କରୁଛନ୍ତି। ତେଣୁ ଏହା ବିଭିନ୍ନ ପ୍ରକାରକୁ ନେଇକି ଜଳ, ବାୟୁ ଓର ପରିବେଶକୁ ନେଇକି ଏହା ଦୂଷିତ ହେଉଛି। ତା ସହିତ ଅଧିକ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ଲୋକମାନେ, ଯେତିକି ପଲିଥିନ୍ ବଗେରା, ଯେଉଁଟାକି ମାଟିରେ ମିଶିବନି, ତାହା ଦିନ ପ୍ରତିଦିନ ଏହା ବଢ଼ି ଚାଲିଛି, ଯାହାଫଳରେ କି ଏହାର ଇମ୍ପାକ୍ଟ ଆମମାନଙ୍କୁ ହିଁ ଭୋଗିବା ପାଇଁ ପଡ଼ୁଛି। ଆଉ ଗୋଟେ କହିପାରିବି, ପ୍ଲାଷ୍ଟିକ୍ ୟୁଜ୍, ଯେଉଁଟାକି ବୋଟଲ ଯେଉଁଟାକି ଲୋକମାନେ ୟୁଜ୍ କରୁଛନ୍ତି, ତାକୁ ଫିଙ୍ଗି ଦେଉଛନ୍ତି, ସିଏ ମାନେ କେତେ ବର୍ଷ ଗଲା ପରେ ବି ସିଏ ମାଟିରେ ମିଶିବା ସମ୍ଭବ ନୁହେଁ। ତେଣୁ ଏହାକୁ ଏହିସବୁ କାରଣ ପାଇଁ ଆଜିକାଲି ବିଭିନ୍ନ ହେଲ୍ଥ ଇସ୍ୟୁ ଆସୁଛି। ହାଇଜିନ୍ ମାନେ ପିଲାମାନଙ୍କର ହେଲ୍ଥ ଇସ୍ୟୁ ସହିତ ପରିବେଶକୁ ମଧ୍ୟ ବହୁତ ଇମ୍ପାକ୍ଟ ପକାଉଛି। ଏହାର କାରଣ ପ୍ରକୃତିର ପ୍ରତ୍ୟେକ ତାଣ୍ଡବ ଆମେ ଦେଖିବା ପାଇଁ ପଡ଼ୁଛି କି 12 ମାନେ ବର୍ଷକ 12 ମାସ, ବଟ୍ ଆଗରୁ ଆଗ ଅପେକ୍ଷା ଏବେ ଖରା ଦିନ ବର୍ଷା, ବର୍ଷା ଦିନ ଖରା ହେଉଛି। ତାହାର ଯେଉଁ କ୍ଲାଇମେଟ୍ ରେଜିଲେଣ୍ଟ ଆଜି ଚେଞ୍ଜ ହେଉଛି ହେଉଛି, ଏହା ହେଉଛି ଏହାର ନମୁନା। ଆପଣମାନେ ଦେଖିଥିବେ, ମାନେ ବର୍ଷା ଦିନ ଖରା, ଖରା ଦିନ ବର୍ଷା। ଆଗରୁ ଯେଉଁ ତାପମାତ୍ରା ଥିଲା, ଏବେକା 45 ଦିନ ଆସି ଏଇଟା 65ରେ ପରିଣତ ହେବ। ଇଏ ତାପମାତ୍ରା ଗଲା। ଦ୍ୱିତୀୟତଃ ଆମେ କହିପାରିବା କି ଆହୁରି ଗୋଟେ ଆଗରୁ ଆଗ ପରିବେଶ ଏ ପରିବେଶ ଭିତରେ ଆହୁରି ଯେଉଁ ଇଏ ଯେଉଁଟାକି ଆମର ଯେଉଁ ପାଣି, କାର୍ବନ ଡାଇଅକ୍ସାଇଡ଼ ସବୁ ଯାଉଛି ବିଶ୍ୱ ପରିବେଷଣ କରିକି ପୁରା ଆମେ ଆମକୁ ଯେଉଁ ୱାସ୍ ତରଫରୁ ଦିଆହେଇଛି, ଏହାର ମୁଖ୍ୟ କାରଣ ହେଉଛି ଆମ ପରିବେଶକୁ ଆମେ ସୁରକ୍ଷା କେମିତି କରିପାରିବା। ତେଣୁ ଇଏ ଯେଉଁ ପରିବେଶ ମୁଁ ଆମେ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକରେ ଆମେ ଦେଖୁଛୁ, ଦିନ ପ୍ରତିଦିନ ବହୁତ ଇମ୍ପାକ୍ଟେବୁଲ୍ ହେଉଛି, ଯାହାଟାକି ପୁରା ପରିବେଶକୁ ଦୂଷିତ କରୁଛି। ତେଣୁ ଏହା ଦ୍ୱାରା କ୍ଲାଇମେଟ୍ର କ'ଣ ହେଉଛି, ଠିକ୍ ଟାଇମ୍ର ଯେତିକି ପରିମାଣର ଗୋଟେ ଚାଷୀ ଚାଷ କରୁଛି, ତା'ର ଉତ୍ପାଦନ ସେତିକି ମାତ୍ରାରେ ହେଇପାରୁନି। ଜଣେ ପରିବା କରୁଛି, ତା'ର ଉତ୍ପାଦନ ହେଇପାରୁନି। ବିଭିନ୍ନ ପ୍ରକାର ସାର ୟୁଜ୍ କରିକି, ମାନେ ବିଭିନ୍ନ ପ୍ରକାର, ଯାହାଫଳରେ କି ସେମାନେ ୟୁଜ୍ କରୁଛନ୍ତି, ଜାଣିପାରୁନାହାନ୍ତି ଏହା ପରିବେଶ ପ୍ରତି କେତେ କ୍ଷତିକାରକ। ତାକୁ ମଣିଷ ବିଶ୍ୱ ମାର୍କେଟରୁ ଆଗରୁ ଫଳ ପନିପରିବା ଆଣୁଥିଲା, ଏବେ ବିଷ କିଣିକି ଆଣୁଛି, ଯାହାଫଳରେ ସିଏ ଜାଣିପାରୁନି ଏହା ମୋ ପାଇଁ କ୍ଷତିକାରକ। ଯାହାର ଇମ୍ପାକ୍ଟ ପଡ଼ୁଛି ଆମ ଲୋକମାନଙ୍କୁ ଡାଇରେକ୍ଟ ଆସୁଛି, ଯେଉଁଟାକି ଲୋକମାନଙ୍କର କ୍ଷତିଗ୍ରସ୍ତ ହେଉଛି। ଏହା ହେଉଛି କ୍ଲାଇମେଟ୍ ରେଜିଲେନ୍ସ ଚେଞ୍ଜ ହେବାର ଏହାର ମୁଖ୍ୟ କାରଣ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ମୁଁ ଆଜି ଗୋଟେ ଏନଭାଇରନମେଣ୍ଟାଲ, ଯେହେତୁ ବିଶ୍ୱ ପରିବେଶ ଦିବସ, ଏ ଦିବସରେ ମୁଁ ସମାଜକୁ, ସମସ୍ତ ଯେଉଁମାନେ ଅଡ଼ିଏନ୍ସ ମାନଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସେଭ୍ ଟ୍ରି ସେଭ୍ ଲାଇଫ୍। ଯଦି ଆମେ ଗଛ ନିରୂପଣ ରୋପଣ କରିବା, ତାହେଲେ ଆମ ଜୀବନକୁ ଆମେ ସୁନ୍ଦର ଆଉ ସୁସ୍ଥ କରିପାରିବା। ତେଣୁ ମୋ କହିବାର କଥା, ଆଜିକା ଡେଟ୍ରେ ସମସ୍ତେ ଗୋଟେ କିମ୍ବା ଦୁଇଟା ନିଜ ବାଡ଼ିରେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା ଦିଅନ୍ତୁ, ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ଖୁସିରେ ରଖନ୍ତୁ। ତାହା ସହିତ ଆଜି ଯେହେତୁ ବିଶ୍ୱ ପରିବେଶ ଦିବସରେ ଆଉ ଗୋଟେ ଛୋଟ, ଆଉ ପ୍ଲାଷ୍ଟିକ୍ କମ୍ ୟୁଜ୍ କରନ୍ତୁ। ଯେତେ ମାତ୍ରାରେ ଆପଣ ଯଦି ମାର୍କେଟ ଯାଉଛନ୍ତି, ତାହେଲେ ଆପଣଙ୍କ ଘରେ ବ୍ୟାଗ୍, ଯେଉଁଟାକି ସୂତାରେ ତିଆରି କିମ୍ବା ଯେଉଁଟାକି ଆପଣଙ୍କୁ ଲାଗୁଛି ନାଇଁ ବୁରା ଅଖାରେ ତିଆରି, ସେଇଟା ଆପଣ ୟୁଜ୍ କରନ୍ତୁ, ଯେଉଁ ମାତ୍ରାରେ କି ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା। ଯଦି ଆମେ ଦୋକାନ ଗୋଟେ ଯାଉଛେ ଜିନିଷ ଆଣିବା ପାଇଁ, ସିଏ ଆମକୁ ପ୍ଲାଷ୍ଟିକ୍ ଦେଉଛି। ଯଦି ଆମ ପାଖରେ ବ୍ୟାଗ୍ଟେ ଥିବ, ସିଏ ଆଉ ବ୍ୟାଗ୍ର ପନିପରିବା ଦେଇଦେବ କିମ୍ବା ସାମଗ୍ରୀ ଦେଇଦେବ, ସିଏ ଆଉ ଆମକୁ ପ୍ଲାଷ୍ଟିକ୍ ଆମେ ଆଣିଲେ କି ଆମ ଘରକୁ। ଏହି ମାତ୍ରାରେ ଯଦି ଆମ ମାତ୍ରାରେ ଚିନ୍ତାଧାରାକୁ ଚେଞ୍ଜେସ୍ କରିବା, ଗଛ ଲଗାଇବା, ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବା, ଆଉ ଯଦି ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ତାକୁ ଯେଉଁ ଏମ୍ଆର୍ଏଫ୍ ସେଣ୍ଟର ସରକାର ତରଫରୁ ହେଇଛି, ପ୍ରତ୍ୟେକଟି ପଞ୍ଚାୟତରେ ମେଟେରିଆଲ୍ ରିକଭରି ଫ୍ୟାସିଲିଟି ସେଣ୍ଟର ହେଇଛି, ଯାହାକି ପ୍ରତ୍ୟେକଟି ଘରକୁ ଏହାକୁ ଏଇ ଯେଉଁ ପରିବେଶକୁ ଦୂଷିତ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସରପଞ୍ଚ ମାନେ ଏହା ଅବଗତ ଅଛନ୍ତି କି ଦୁଇଟା ଲେଖା ଡଷ୍ଟବିନ୍ ଦିଆଯିବ, ଗୋଟେ ଗ୍ରୀନ୍ ଆଉ ଗୋଟେ ବ୍ଲୁ। ଗ୍ରୀନ୍ ଡଷ୍ଟବିନ୍ରେ ସେମାନେ ସେମାନଙ୍କର ଯେଉଁଟାକି ଘରୋଇକରଣ ଅଳିଆ, ଓଦା ଅଳିଆ ରଖିବେ। ବ୍ଲୁ ଡଷ୍ଟବିନ୍ରେ ଯେଉଁଟା ପଲିଥିନ୍, ଜରି, ଯାହା ବି ମାର୍କେଟରୁ ହଉ, ଘରୁ ବାହାରୁ ସେଟାକୁ ରଖିବେ। ଆମର ଯେଉଁ ଏମ୍ଆର୍ଏଫ୍ ସେଣ୍ଟର ତରଫରୁ ଯେଉଁ ଭେହିକିଲ୍ଟା ଯିବ, ସେ ଭେହିକିଲ୍ରେ ସେମାନେ ଦେବେ, ଯାହାଦ୍ୱାରା କି ଏହାଦ୍ୱାରା ଏହା ମାନେ ଏହାଦ୍ୱାରା ପରିବେଶର ପ୍ରଦୂଷଣକୁ ଆମେ ରୋକିପାରିବା ଏବଂ ଆମ ଏକ ସୁସ୍ଥ ଜୀବନ ଅତିବାହିତ କରିପାରିବା। Thank you. ଶେଷରେ କିଛି ଶିଶୁ ଓ ମହିଳାମାନେ, ସରପଞ୍ଚ ସାର୍, ଅଙ୍ଗନବାଡ଼ି କର୍ମଚାରୀ ଦିଦି ସମସ୍ତେ ମିଶି ଏକ ସ୍ୱଚ୍ଛ ପରିବେଶ ପାଇଁ ଗାଁରେ ଏକ ରାଲି କରିଥିଲେ। ତ ଚାଲନ୍ତୁ ତା ଆଗରୁ ଶୁଣିବା ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ତରଫରୁ ଏଏଚ୍ଏମ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମତାମତ କ'ଣ? ନମସ୍ତେ, ମୁଁ ତ ଆମ ଟାଟା ଷ୍ଟିଲ୍ ଫାଉଣ୍ଡେସନରୁ ଏଏଚ୍ଏଫ୍ ଭାବରେ କାମ କରୁଛି। ଆମର ବକ୍ସିପଲ୍ଲୀ ଆଉ କମଳାପୁର, ଗଳାବନ୍ଧ କରୁଛି ହାତୀପଦ। ସେଥିରେ ଆମର ଆଜି ତ ବିଶ୍ୱ ପରିବେଶ ଦିବସ। ପରିବେଶ ଦିବସ ଉପରେ ଆମର ଯେଉଁ ବକ୍ସିପଲ୍ଲୀ, ନ୍ୟୁ ବକ୍ସିପଲ୍ଲୀ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ଦେଖିକି ଭଲ ଲାଗିଲା। ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଏହାର ତ ବହୁତ ଗୁଡ଼ାଏ କାରଣ ରହୁଛି। ସେଥିରେ ଆମର ରହୁଛି ଶବ୍ଦ ପ୍ରଦୂଷଣ ରହୁଛି, ଯେଉଁଟାକି ଆମର ଯାନବାହନ, ଯେଉଁ ଅଧିକ ମାତ୍ରାରେ ଯାନବାହନ ହେଉଛି, ତା ସହିତ ମଧ୍ୟ ତା'ର ଶବ୍ଦ ପ୍ରଦୂଷଣ ମଧ୍ୟ ଅଧିକ ପରିମାଣରେ ରହୁଛି। ଆଉ ଜଳ ପ୍ରଦୂଷଣ ରହୁଛି। ଜଳ ପ୍ରଦୂଷଣ ଯାହାକି ଆମର ଯେଉଁ ବିଭିନ୍ନ ପ୍ରକାର ଅଜୈବିକ ପଦାର୍ଥ ଗୁଡ଼ିକ, ଯେମିତିକି ପଲିଥିନ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଜିନିଷପତ୍ର ସବୁ ଯାହାକୁ ଆମର ଯେଉଁ ରହୁଛନ୍ତି, ଆଉ ପାଣିରେ ବି ଯେଉଁ ଶୌଚ କରୁଛନ୍ତି ମଇଁଷି, ଗାଈ ଗୋରୁ ସବୁ ଯାକ, ଯେଉଁ ଗଦା ପଦା ଦ୍ୱାରା ଯାହାକି ଆମର ଜଳ ବି ପ୍ରଦୂଷଣ ହେଉଛି। ଜଳରେ ଯାହାକି କିଛି ପଚାସଢ଼ା ହେବ, ଆଉ ଯେଉଁ ଆମର ଯେଉଁ ବାହାରେ ଯେଉଁ ମଇଳା ଆବର୍ଜନା ଗୁଡ଼ିକ ଯେଉଁ ବାହାରେ ଆମର ଯେଉଁ ପୋତିବା ପରିବର୍ତ୍ତେ ସେ ଆଉ ବାହାରେ ପକାଇ ଦେଉଛନ୍ତି। ରାସ୍ତା କଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ଗାଈ ଗୋରୁ ମଇଁଷି, ଯେଉଁ ଆମ ନ୍ୟାସନାଲ୍ ହାଇୱେରେ ଅଧିକ ମାତ୍ରାରେ ରହୁଛି, ଯାହାକି ସେମାନେ ରାସ୍ତା କଡ଼ରେ ପକାଇ ଦେଉଛନ୍ତି, ଯାହାକି ବାୟୁ ପ୍ରଦୂଷଣ ରହୁଛି। ଆଉ ମଧ୍ୟ କଳକାରଖାନାର ଧୂଆଁ ଆସିବା ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ଅଧିକ ମାତ୍ରାରେ ହେଉଛି, ଯାହାଦ୍ୱାରା କି ଆମର ଅକ୍ସିଜେନ୍ଟା ଧୀରେ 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 କମିବାରେ ଯାଇଛି, କମିଯାଇଛି, ଆଉ ଅଙ୍ଗାରକାମ୍ଳଟା ବଢ଼ିବାରେ ଚାଲିଛି। ତ ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ ହେଲେ ମଧ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେଥିମଧ୍ୟରୁ ଆମର ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ଅଛନ୍ତି, ସିଏ କ'ଣ କରିଛନ୍ତି ନା, ଆମର 2014 ଅକ୍ଟୋବର 2 ତାରିଖରେ ସେ ଗୋଟେ ଅଭିଯାନ କରିଥିଲେ, ସ୍ୱଚ୍ଛତାର ଅଭିଯାନ, ଯାହାକି ସ୍ୱଚ୍ଛ ଏକ ଏକ କଦମ ସ୍ୱଚ୍ଛତା ଆଗେ ଜେସା କରିଥିଲେ। ଆଉ ସେଥିରେ ମଧ୍ୟ ସେ ବିଭିନ୍ନ ପ୍ରକାର ମାନେ ପ୍ଲାଷ୍ଟିକ୍ ଅଲଗା, ଆଉ ଯେଉଁ ତା'ର ପଲିଥିନ୍ ଅଲଗା, ତାପରେ ଯେଉଁ ମାନେ ଯେଉଁଟାକି ଆମର ମାଟିରେ ମିଶି ଯାଉଛି ଅଜୈବିକ ସବୁ ଯେଉଁ ପଦାର୍ଥ ଗୁଡ଼ିକ, ସେ ଅଲଗା ଅଲଗା କରି ରଖିବା ପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। କିନ୍ତୁ କେତେକ ମାତ୍ରାରେ ଲୋକମାନେ କେତେ ଦିନ ହିଁ ତା'ର କଲେ, କିନ୍ତୁ ତାପରେ ସେଇଟା ଧୀରେ ଧୀରେ କମେଇ ଦେଲେଣି। ଆଉ ମଧ୍ୟ ଆମର ଯେଉଁ ଗଙ୍ଗା, ଗଙ୍ଗା ଗୋଟେ ଆମର ଗୋଟେ ପବିତ୍ର ନଦୀ ଆମର ଭାରତୀୟମାନଙ୍କ ପାଇଁ। ସିଏ ଗଙ୍ଗା ପାଇଁ ହେଲି ସ୍ୱଚ୍ଛତା କରିଥିଲେ। ଆଉ ବିଭିନ୍ନ ପ୍ରକାର ସମୁଦ୍ର କୂଳ ଆଡ଼େ ମଧ୍ୟ ଯାହାକି ଯେଉଁ ପରିଦର୍ଶକ ଦର୍ଶକମାନେ ଯାଉଛନ୍ତି, ସେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖାଉଛନ୍ତି ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ସମୁଦ୍ର କୂଳରେ ପଡ଼ିବା ଦ୍ୱାରା ଯାହାକି ଆବର୍ଜନା ସୃଷ୍ଟି ହେଉଥିଲା, ସେୟାକୁ ବି ସଫାସୁତୁରା କରୁଥିଲେ। ହଁ, ଇଏ ପରିବେଶ ଯଦି ଆମେ ଯଦି ସୁରକ୍ଷା ଦେବା, ତାହେଲେ ଆମେ ତ ଆବାହମାନ କାଳରୁ ଆସିଛି ଆମ ଗଛ ଲଗାଅ ଗୋଟେ ଇଏ ଦେଶ ବଞ୍ଚାଅ କହିକିରି। କିନ୍ତୁ ଅଧିକ ମାତ୍ରାରେ ତ ଗଛ ଲୋକ କାଟି ଦେଉଛନ୍ତି। କିନ୍ତୁ ଯଦି ଆମେ ଯଦି ପ୍ରତ୍ୟେକ ନାଗରିକ ଆମେ ଗୋଟେ ଗୋଟେ ଯଦି ଇଏ କରିବା, ମାନେ ପ୍ରଣ ନେଇକି ଆମେ ଯଦି କରିବା, ଗଛ ଲଗାଇବା, ଆଉ ରାସ୍ତା କଡ଼ରେ ହେଉ, ନହେଲେ ଇଏ ଖାଲି ପଡ଼ିଆରେ ହେଉ। ଏବେ ତ ଆମର ଗ୍ରୀଷ୍ମ ସରିଛି, ବର୍ଷା ବି ଆରମ୍ଭ ହୋଇଛି। ଏ ସମୟରେ ଯଦି ଆମର ଯେଉଁ ଆମ୍ବ ଟାକୁଆ ବିଭିନ୍ନ ପ୍ରକାର ମଞ୍ଜି ଅଛି, ସେଇ ମଞ୍ଜି ଗୁଡ଼ିକ ଯଦି ଆମେ ଯଦି ଖୋଲା ପଡ଼ିଆ ଜାଗାରେ ଆମେ ଯଦି ପକାଇଦେବା, ତାହେଲେ ସେ କ'ଣ ହେବ ନା ଗଛ ଅଧିକ ମାତ୍ରାରେ ହେବ। ଆମର ଯେଉଁ ଅଙ୍ଗାରକାମ୍ଳଟା ବଢ଼ିବାରେ ଚାଲିଛି, ଯାହାକି ଗଛ ହେବା ଦ୍ୱାରା ଆମର ଅମ୍ଳଜାନଟା ବଢ଼ିବ, ଅଙ୍ଗାରକାମ୍ଳଟା କମିବ, ଆଉ ପରିବେଶ ବି ସୁରକ୍ଷା ରହିବ। ଏହି ରାଲିରେ ସମସ୍ତେ ମିଶି ଏକ ନାରା ଦେଇଥିଲେ, ଚାଲ ମିଳିମିଶି ଶପଥ ନେବା, ପ୍ରକୃତି ମାଆକୁ ସୁରକ୍ଷା ଦେବା। ପରିବେଶ ରହିଲେ ସ୍ୱଚ୍ଛ ନିର୍ମଳ, ମଣିଷ ରହିବେ ସୁସ୍ଥ ସବଳ। ଏଭଳି ନାରା ଦେଇ ରାଲିଟିକୁ ସମାପ୍ତ କରିଥିଲେ। ଧନ୍ୟବାଦ। ତେବେ ଶ୍ରୋତାବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଳିତ ହେଉଥିବା ବିଶ୍ୱ ପରିବେଶ ଦିବସ। ଏବେ ମୁଁ ଆପଣଙ୍କୁ କହି ରଖେ ଯେ ବିଶ୍ୱ ପରିବେଶ ଦିବସ କେବଳ ଏକ ଦିନର ଅବସର ନୁହେଁ, ଏହା ଗୋଟିଏ ଚେତନାର ଅଭିଯାନ। ଆମ ପୃଥିବୀକୁ ସୁନ୍ଦର ଓ ସୁସ୍ଥ ରଖିବା ପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ଅତୁଟ ରହିବା ଉଚିତ। ଆମେ ପ୍ରତ୍ୟେକ ଦିନକୁ ପରିବେଶ ଦିବସ ଭାବେ ମନାଇବା, ଗୋଟେ ଗୋଟେ ଗଛ ଲଗାଇବା, ପ୍ରତିଦିନ ପ୍ରକୃତି ପାଇଁ ଆମେ କିଛି କରିବା, ଯାହାକି ଏହି ପୃଥିବୀକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ଓ ସୁନ୍ଦର ରଖିପାରିବ। ଏହି ଅଭିଯାନରେ ଆପଣ ଓ ମୁଁ, ଆମେ ସମସ୍ତେ ଏକ ସହଯାତ୍ରୀ ଭାବେ କାମ କରିବା। ତେବେ ଆଜି ମୋତେ ବିଦାୟ ଦିଅନ୍ତୁ। ତ ଆଜିର ବିଶେଷ ଉପସ୍ଥାପନାରେ ଆପଣମାନେ ଶୁଣୁଥିଲେ ମୋ ପରିବେଶ ମୋ ଦାୟିତ୍ୱ। ରହୁଛି, ନମସ୍କାର। Silk City Radio 88.4 FM.